ଯେତେବେଳେ କୋଭିଡ଼ ମହାମାରୀ ଆସିଲା, ପିଲାମାନଙ୍କ ପାଠପଢ଼ା ଯେତେବେଳେ ଅସୁବିଧା ହେଲା, ସେ ସମୟରେ ସରକାରଙ୍କ ତରଫରୁ ଅନଲାଇନ୍ ଶିକ୍ଷା ଉପରେ ଗୁରୁତ୍ୱ ଦିଆଗଲା। ସେଥିପାଇଁ ଅଭିଭାବକମାନେ ମାନେ ଆର୍ଥିକ ଦୁରାବସ୍ଥାରେ ଥାଇ ମଧ୍ୟ ସେମାନେ ପିଲାମାନଙ୍କୁ ମୋବାଇଲ୍ ଖଣ୍ଡେ ଯୋଗାଡ଼ କଲେ, କିନ୍ତୁ ମୋବାଇଲ୍ର ଦୁର୍ବ୍ୟବହାର ସେମାନେ ବର୍ତ୍ତମାନ ଯେଉଁ ଫ୍ରି ଫାୟାର୍ ଖେଳ ବହୁମାତ୍ରାରେ ଚାଲିଛି ଗାଁ ଗହଳିରେ, ପିଲାମାନେ ପାଠପଢ଼ା ବଦଳରେ ଫ୍ରି ଫାୟାର୍ ଉପରେ ଅଧିକା ଗୁରୁତ୍ୱ ଦେଉଛନ୍ତି। ଏହା ଏକ ମାରାତ୍ମକ ଅନଲାଇନ୍ ଗେମ୍। ଆପଣମାନେ ଖବରକାଗଜରେ ବି ବହୁତ ସମୟରେ ପାଠ ପଢ଼ିଥିବେ, ସମସ୍ତେ ପଢ଼ିଥିବେ ଯେ ଏଥିପାଇଁ ବହୁତ ଲୋକ ବହୁତ ପିଲାଙ୍କ ଜୀବନ ଚାଲିଗଲାଣି। ବାପା ମାଆଙ୍କ ଆକାଉଣ୍ଟରୁ ବହୁତ ପଇସା ବି ସେମାନେ ବରବାଦ କରିସାରିଲେଣି, ଏବଂ ଏମିତି ଏକ ସମୟ ଆସୁଛି ଯେ ସେମାନେ ଏଥିରେ ଜୀବନ ହାରି ଦେଉଛନ୍ତି। ଏବଂ ଏହା ଆମ ଶିକ୍ଷିତ ଯୁବ ସମାଜ ପାଇଁ ଏକ ବର୍ତ୍ତମାନ ପରିସ୍ଥିତିରେ ଆମ ପାଇଁ ଏକ ସତର୍କ ଘଣ୍ଟି। ଆମେମାନେ ଯଦି ଏବେଠୁ ସତର୍କ ନ ହେବା, ତାହେଲେ ଏହା ଆମ ପାଇଁ ଭବିଷ୍ୟତରେ ଆମ ଯୁବ ସମାଜ ପଥଭ୍ରଷ୍ଟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ଏହାଦ୍ୱାରା ଆମେ ଯେଉଁ ଆମର ଏକ ଶିକ୍ଷିତ ଯୁବ ସମାଜ ବିପଥଗାମୀ ହେଉଛନ୍ତି ସେମାନେ। ତେଣୁ ଏଇଥିପାଇଁ ମୁଁ ସମସ୍ତ ସଚେତନ ନାଗରିକମାନଙ୍କୁ ନିବେଦନ କରିବି, ସରକାରଙ୍କୁ ନିବେଦନ କରିବି, ଏବଂ ଆମର ଯେଉଁ ଯୁବବନ୍ଧୁମାନେ ଯେଉଁ ଯୁବକ ଭାଇମାନେ ଏଇଥିରେ ଏହି ଖେଳରେ ନିମଗ୍ନ ରହୁଛନ୍ତି, ବା ଗ୍ରାମର ଅନ୍ୟାନ୍ୟ ଶିକ୍ଷିତ ଯୁବକ ଯୁବତୀ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ବା ନିବେଦନ କରିବି, ସେମାନେ ଦୟାକରି ଏଥିରୁ ନିବୃତ୍ତ ରୁହନ୍ତୁ, ଯାହାଦ୍ୱାରା ଆମେ ଏକ ସୁସ୍ଥ ସମାଜ ଗଠନରେ ଏହା ଆଦୌ ସହାୟକ ନୁହେଁ। ତେଣୁ ସମସ୍ତଙ୍କୁ ମୋ ତରଫରୁ ନିବେଦନ କରିବି, ଆପଣମାନେ ଏଥିରୁ ନିବୃତ୍ତ ରୁହନ୍ତୁ, ସରକାରଙ୍କୁ ବି ନିବେଦନ କରିବି ଏହାକୁ ଯଥାସାଧ୍ୟ ଉଦ୍ୟମ କରନ୍ତୁ ବନ୍ଦ କରିବା ପାଇଁ। ସେମାନଙ୍କୁ ପିଲାମାନଙ୍କୁ ବନ୍ଦ କଲେ ତ ମାନୁନାହାନ୍ତି, ଆଉ କେତେ କ'ଣ କଲେ ମଧ୍ୟ ସେମାନେ ମାନୁନାହାନ୍ତି। ହଁ ନାଇଁ, ଏ ଖେଳ ଦ୍ୱାରା ବହୁତ କ୍ଷତି ହେଉଛି, କିଛି ଲୋକର ଜୀବନ ଗଲାଣି କିଛି ପିଲାର। ହଁ, ନ୍ୟୁଜ୍ରେ ତ ଆମେ ଶୁଣୁଛୁ, ଏହା ସବୁ ବହୁତ ଜାଗାରେ ପିଲାମାନେ ମରିଦ କଲେଣି ମଧ୍ୟ। ତ କ'ଣ କରିବା ଆବଶ୍ୟକ ରହିଛି? ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ଇଏ କରିକି ସେଇଟା ବେଆଇନ କରିଦେଲେ, ଖେଳଟାକୁ ବନ୍ଦ କଲେ ଏକା ଠିକ୍ ହେଇଥା। ଆଉ ପିଲାମାନେ ମୋବାଇଲ୍ ମଧ୍ୟ ଭଡ଼ାକୁ ଆଣିକି ଖେଳୁଛନ୍ତି। ଭଡ଼ା କ'ଣ ରେଟ୍ ରହିଛି? 5 ମିନିଟ୍ କି 10 ଟଙ୍କା ଭଡ଼ାକୁ ଆଣୁଛନ୍ତି ମୋବାଇଲ୍। ହେଲେ ଏ ଖେଳ ପାଇଁ ଯେଉଁ ଲାଗିଛି ଗାଁରେ ବହୁ ସଂଖ୍ୟାରେ ଯେଉଁ ଏ ଖେଳ ଖେଳୁଛନ୍ତି ପିଲାମାନେ, ଏ ତ ବିପଦ ରହିଛି, ଅଭିଭାବକମାନେ ଏଥିପାଇଁ ଚିନ୍ତିତ ରହିଛନ୍ତି, କ'ଣ କରିବା ଆବଶ୍ୟକ ବୋଲି କହିବେ? ଏଇଟା ଖେଳଟାକୁ ବେଆଇନ କରିକି ବନ୍ଦ କଲେ ଏକା ଗଭର୍ଣ୍ଣମେଣ୍ଟ ଇଏରୁ ଠିକ୍ ହେବ। ଆଉ ପିଲାମାନେ କେମିତି ଏ ଖେଳ ପ୍ରତି ଆଗ୍ରହ ହେଲେ କହିପାରିବେ? ଏଇଟା ଦେଖିକିରି, ଆଉ ଆମ ମୋବାଇଲ୍ରୁ ଏକା ଦେଖିକିରି ତାତେ ମାନେ ତା ପ୍ରତି ହେଲେ। ଆଉ ଯେତେବେଳେ ପିଲାମାନେ ପାଠ ପଢ଼ିବା ପାଇଁ ସେମାନଙ୍କୁ ମୋବାଇଲ୍ ଦିଆଯାଇଥିଲା, ତା'ର ଦୁର୍ବ୍ୟବହାର କରୁଛନ୍ତି। ହଁ, କୁହନ୍ତୁ ଆଜ୍ଞା, କ'ଣ କିଭଳି ପିଲାଙ୍କ ହାତକୁ ମୋବାଇଲ୍ କିଭଳି ଆସିଲା? ପିଲାମାନଙ୍କୁ ଆଜିକାଲି ଯେଉଁ ଅନଲାଇନ୍ରେ ଯେଉଁ ଏବେ ଇଏ ପାଇଁ କରୋନା ପାଇଁ ଅନଲାଇନ୍ରେ ଆମର ପରୀକ୍ଷା ଦେବା ପାଠପଢ଼ା ଏଗୁଡ଼ା ସବୁ ଇଏ ହେଲା, ସେଥିପାଇଁ ବାପା ମାଆମାନେ ମୋବାଇଲ୍ କିଣିଦେଲେ। ସେଇଟା ସେ ଦିଗରେ ନ କରିକି ପିଲାମାନେ ଫ୍ରି ଫାୟାର୍ ଖେଳରେ ଲାଗିଲେ। ଆଉ ବହୁତ ପିଲା ବି ସେଇ ଖେଳରେ ଭାଗ ନେଉଛନ୍ତି, ଅନଲାଇନ୍ ପାଠ ପଢ଼ୁନାହାନ୍ତି, ସେମାନେ ବର୍ତ୍ତମାନ ତାଙ୍କୁ ସୁଯୋଗ ମିଳିଛି, ସେମାନଙ୍କ ପାଖରେ ଅଛି ମୋବାଇଲ୍ ଅଛି। ସରକାର ବହୁତ ସୁବିଧା କରିଛନ୍ତି ଯେ ମୋବାଇଲ୍ ଦ୍ୱାରା ସେମାନେ ପାଠ ପଢ଼ିବେ ବୋଲି, କିନ୍ତୁ ପିଲା ଏତେ ତ ବୁଝୁନାହାନ୍ତି, ସେମାନେ ସେଠୁ ବାଟବଣା ହେଉଛନ୍ତି, ବାଟବଣା ହୋଇକି ଏ ଗେମ୍ ପଛରେ ଧାଇଁଛନ୍ତି, ବରଂ ତାଙ୍କର ସମୟ ନଷ୍ଟ କରୁଛନ୍ତି, ପଇସା ବି ନଷ୍ଟ କରୁଛନ୍ତି, ଏବଂ ଏତେ ଭାବରେ ପଡ଼ିଯାଇଛନ୍ତି ସେମାନେ ପାଠ ବି ପଢ଼ୁନାହାନ୍ତି, ଏ ଗେମ୍ ପଛରେ ଯାଉଛନ୍ତି ଯେମିତି। ତେଣୁ ଏଇଟା ସୁବିଧା ହୋଇଥାନ୍ତା ଯଦି ଏଭଳି ଗେମ୍ ଯଦି ଲୋକେ ସେ ପିଲା ନ ମାନେ ଖେଳିପାରିଥାନ୍ତି, ତା ଅର୍ଥ ଯଦି ନଥାନ୍ତା ଏମିତିଆ ଗେମ୍ ସେ ଭିତରେ, ତାହେଲେ ପିଲା ହୁଏତ ସେ ଗେମ୍ ନ କରିକି ପାଠ ବି ପଢ଼ିଥାନ୍ତେ। ତେଣୁ ଏ ଗେମ୍ ଯେଉଁ ଆକୃଷ୍ଟ କରିଛି, ଏଇଟା କେମିତି ବନ୍ଦ କରାଯିବ ଯଦି ସରକାର ସେଇଥିପାଇଁ ଯଦି ତତ୍ପର ହୁଅନ୍ତେ ବା କିଛି ଯଦି ପ୍ରଣାଳୀ କରିଥାନ୍ତେ, ତାହେଲେ ଭଲ ହୋଇଥାନ୍ତା। ଆମେ ଦେଖୁଛୁ ସାର୍, ଗାଁ ଗାଁରେ ଏବେ ସବୁ ବ୍ୟାନର୍ ମଧ୍ୟ ଲାଗିଛି, ସେ ପିଲାମାନଙ୍କ ସବୁ ଫଟୋ ରଖିକିରି ଯେ ଆମେ ଖେଳୁଛୁ ଏଭଳି ଦର୍ଶାଇଛନ୍ତି, ଏବେ ଘଟଣା କିଭଳି ଆପଣ ନେଉଛନ୍ତି ଯେ ସେମାନେ କେତେ ଆଗ୍ରହ? ସେଇ ତ ଆସ୍ତେ ଆସ୍ତେ ସେମାନଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ସେମାନଙ୍କ ସଂଖ୍ୟା ଯିଏ ଜଣେ ଜାଣିନଥିଲା ସିଏ ତାକୁ ପଚାରି ବୁଝୁଛି, ଏବଂ ସେମାନଙ୍କ ମାନେ ୟୁନିଟି ବଢ଼ି ବଢ଼ି ଚାଲିଛି, ଯଦ୍ୱାରା କି ଆସ୍ତେ ଆସ୍ତେ ଛାତ୍ର ସମାଜ କେଉଁ ଦିଗକୁ ଯାଉଛନ୍ତି ଏଇଟା ସମସ୍ତେ ଲକ୍ଷ୍ୟ କରିବା କଥା। ଖାଲି ଆମେ ଟିଚର୍ମାନେ ନାହିଁ କି ଅଭିଭାବକମାନେ ତ ଜାଣୁନାହାନ୍ତି, ଆମର ଏ ଅଞ୍ଚଳ ତ ପଲ୍ଲୀର ଅଭିଭାବକମାନେ ସେମାନେ ଭାବୁଛନ୍ତି ପିଲା ପାଠ ପଢ଼ୁଛନ୍ତି ବୋଲି ଭାବୁଛନ୍ତି, ତାଙ୍କ ହାତରେ ଖେଳନାବଳୀ ଦେଇଦେଇଛନ୍ତି, ମୋବାଇଲ୍ ଦେଇଦେଇଛନ୍ତି, ସେମାନେ ଏତେ ବୁଝୁନାହାନ୍ତି। ସେମାନେ ଯାଉଛନ୍ତି କାମ କରିବା ପାଇଁ, କିନ୍ତୁ ପିଲା ପାଠ ନ ପଢ଼ି ସ୍କୁଲକୁ ନ ଆସି ଖେଳରେ ମାତୁଛି। ସେମାନେ ୟୁନିଟି କରୁଛନ୍ତି ସେମାନେ ଯେ ଆମେ ଗୋଟେ ଖେଳର ଗୋଟେ ସ୍ରୋତରେ ଅଛୁ, ତେଣୁ ତାକୁ ବୁଝିବା ପାଇଁ ଅନ୍ୟମାନେ ବି ଯାଉଛନ୍ତି, ସେ ଭିତରେ ମିଶୁଛନ୍ତି, ଏ ପ୍ରକାର ବି ହେଲାଣି। ସରକାର ଯଦି କିଛି ପଦକ୍ଷେପ ନେବେ ତାହେଲେ ଭଲ ହୁଅନ୍ତା।